ଏଠି ପାଣି ଟିକାକ ପାଇଁ ଖରା ତରାରେ ଲମ୍ବା ଧାଡ଼ି। ଏ ଗାଁକୁ ଗଡ଼ିପାରେନି ଚାରି ଚକିଆ ମଟର ଗାଡ଼ି। ଏ ଗାଁରେ ଅନେକ ଅଧାଭଙ୍ଗା ଚାଳ ଛପର ଘର। ଅଧା ରାତି ହେଲେ ଏ ଗାଁ ହୁଏ ନିରୋଳା ଅନ୍ଧାର। ଏ ଗାଁକୁ ଯୋଜନା ନାହିଁ, ତଥାପି ମଣିଷ ହସିଦିଏ ଆଉ କୁହେ, ସୁଖରେ ଥାଏ କି ଦୁଃଖରେ ଥାଏ, ମୋ ଗାଁକୁ ମୁଁ ସବୁଠୁ ଅଧିକ ଭଲ ପାଏ। ଏ ନନ୍ଦପାଟଣା ଗାଁର ପୁଅ ଆଉ ମହିଳା ସବୁ ଚିତ୍ର ଗୋଟି ଗୋଟି କରି ଆମ ଜରିଆରେ ଆପଣଙ୍କୁ ଦେଖାଇଲେ। ଏ ଗାଁର ସବୁ ଦୁଃଖ ସୁଖକୁ ଆପଣଙ୍କୁ କହିଲେ। ଏବେ ଏସବୁ ଚିତ୍ର ଆଉ ଏସବୁ କଥାକୁ ପରଖିବାର ସମୟ ଆସିଛି। ଆଉ ନନ୍ଦପାଟଣା ଗାଁ କେତେ ବିକାଶ ଏଠି ପହଞ୍ଚିଛି, ସରକାରୀ ଯୋଜନା ଏଠି କେତେ ସତ କେତେ ମିଛ, ଏସବୁ ଜିନିଷକୁ ପରଖିବାର ଦାୟିତ୍ୱ କେବଳ ଆପଣମାନଙ୍କର, କାହିଁକି ନା ଆପଣମାନେ ହିଁ ଜନତା। ତେବେ ଜନ ଅଡିଟର ଅୟୋଧ୍ୟାକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଉ ଏକ ଜିଲ୍ଲାରେ ନୂଆ କିଛି ଲୋକଙ୍କ ସହିତ ନୂଆ ଏକ ଗାଁରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।